ଆଜି ଶଳା ଘର ଛାଡ଼ିକି ଏଠୁ ପଳେଇବି। ଏ ଶଳା ଭଣଜା ଆଉ ସେ ପୁତୁରା ଗୋଟାଏ ଭାରି ହଇରାଣ କରୁଛନ୍ତି ମୋତେ। ମୁଁ କାହାର ଖାଇଲି ନ ଖାଇଲି, କ'ଣ କରିବି? ଏ ଗାଁ ଛାଡ଼ିକି ଶଳା ଯାଇ ଢେଙ୍କାନାଳ ସହରରେ ରହିବି, ଏଠି ରହିବିନି ଆଉ। ଏ ମୋତେ ଭାରି ହଇରାଣ କରୁଛନ୍ତି ଏମାନେ, ହେଲା। ଆଉ ଏଗୁରା ବୋପା ମା ଜିନିଷ ପତ୍ର ସବୁ ନେଇକି ପଳେଇବି ଘରୁ। ଆଉ ଏଠି ରହିଲେ ନା ଆଉ ରହିବି କାହିଁକି? ଏଠି ପଳେଇବି ଛାଡ଼ିକି, ହେଲା। ଆଜ୍ଞା ମାମୁଁ, କଣ ଏସବୁ? କଣ ଜିନିଷ ପତ୍ର କଣ ସବୁ କାଢି ଦେଇଛ? କୁଆଡେ ଯାଉଛନ୍ତି? ତୁ ଗୋଟାଏ, ସେ ଭଣଜା ଗୋଟାଏ, ଏମିତି ହଇରାଣ କଲା କରି ଘର ଛାଡ଼ିକି ମୁଁ ଯାଉଛି। ତମ ସକାଶେ ମୁଁ ଏଠି ରହିପାରିବିନି ଆଉ। ତମେ ପଳେଇବ ଆଉ ଯାହାର ସବୁ ଧାରିଛ? ତମର କାହିଁ ବିନ୍ଧୁଛି କହିଲା? ମୁଁ ଏଇନାକୁ ପଳେଇବି। ମୁଁ ଏଇନାକୁ ପଇସା ପତ୍ର ଖୁଡି, ଖୁଡି କୁଆଡେ ଗଲେ? ଖୁଡ଼ି ବଜାରରେ, ତାଙ୍କୁ ବସରେ ବସେଇ ଦେଇଛି, ସେ ଢେଙ୍କାନାଳ ଗଲେଣି। ମୁଁ ଖାଲି ଜିନିଷ ପତ୍ର ସବୁ ଆଣିଲେ ନେଇକି ଘରକୁ ପଳେଇବି, ହେଲା। ତମେ ଯୋଉ ହଇରାଣ ତମେ ପଳେଇବ ଯେ, କିନ୍ତୁ ଯାହାର ଧାରିଛ ତାର ଦେଇକି ଯିବ ନା? ତମର କାହିଁ ଏତେ ବାଧୁଛି? ନା, ମୁଁ ଫୋନ କରିବି ତାଙ୍କୁ। ନାଇଁ, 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 ନାଇଁ। ଆଉ କଣ ତମ ନାଇଁ, ପଇସା? ତାହେଲେ ତମେ ଯାଉଛ ତାହେଲେ? ଚାଲିଲି। ଆଉ ଯାହାର ବାକି ଅଛି? ବାକି ଅଛି, ସେ ପୁତୁରା ଆଉ ଭଣଜା ଦେବେ। ମୁଁ ଏ ଟଙ୍କାଟା ଦେବାର ନାହିଁ। ସେ ତାଙ୍କ ସକାଶେ ମୁଁ ଯାଉଛି, ମାନେ ଆଉ ଟଙ୍କାଟା ଦେବିନି। ଦବନି? ନା, ଢେଙ୍କାନାଳ ଚାଲିଲି। ଓ ଭାଇ, ଓ ଭାଇ, ଟିକେ ଧର। ଚାଲ, ଶୀଘ୍ର ଶୀଘ୍ର ଲୋଡ୍ କରି ପଳେଇ। ପାଲ ଫାଲ ପକା, ଏଠି ରହିଲେ ଭାରି ହଇରାଣ। ପାଲ ପକା, ଚାଲ। ଭାଇ, ଭାଇ, ମୁଁ ଯାଉଛି। ଭଣଜା ପୁତୁରା ପଇସା ଦେବେ, ଆଉ ମୋତେ କେହି ମାଗିବନି, ହେଲା। ସେମାନେ ମୋତେ ତଡ଼ିଛନ୍ତି ଗାଁରୁ, ସେମାନେ ପାଇବେ, ତାଙ୍କଠୁ ପଇସା ନେବ, ହେଲା। ଚାଲ।